ରିସେଣ୍ଟ ଦେଖିଛନ୍ତି ଆପଣଙ୍କର ଥ୍ରୋରେ ପଡ଼ିଥିଲା। ଏବେ ରିସେଣ୍ଟ ଚେଞ୍ଜ ହେଇଛି। ନେକ୍ସଟ ଇୟର କରାହେବ। ଏବେ କିଛି କରାହେବନି। ଯାହା ଏଇ ଚାମ୍ବର ଫାମ୍ବର ଯାହା ଟିକେ ବଗା ହେବ। ମାନେ ବେଲ୍ଟ, ସାର୍ଫିର ବେଲ୍ଟ ବେଶୀ ଯାଉଥିଲା। ଇଏ ହେଲେ ବେଲ୍ଟ ଏତେ ଯାହା ଯିବାର ନାହିଁ। ମାନେ ମେଣ୍ଟେନାନ୍ସଟା ସ୍ଲୋ, ମାନେ କମ୍ ରହୁଛି। କମ୍ ରହୁଛି ମେଣ୍ଟେନାନ୍ସ? ମେଣ୍ଟେନାନ୍ସ ବହୁତ କମ୍ ରହୁଛି। ଏଇ ସେଟଅପ୍ ଉପରେ ଆପଣ ସାଟିସ୍ଫାଏ ଅଛନ୍ତି? ହଁ, ଏଇଥିରେ ବହୁତ ସାଟିସ୍ଫାଏଡ଼ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ। ତ ଆଜି ମୁଁ ଆସୁଛି ଡିଜେ ସାନଭି ଅଡ଼ିଓକୁ। ତ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ତ ଭାଇ, କେମିତି ଅଛନ୍ତି? ବହୁତ ଭଲ ଅଛି। ତ ଭାଇ, ଆଗକୁ କେମିତି କ'ଣ ପ୍ରୋଗ୍ରାମର ଅଛି ଭାଇ? ଆଗକୁ ଅଛି, ଆମର ବାହାଘର ପ୍ରୋଗ୍ରାମ୍ ଅଛି। ତାପରେ ଆଗକୁ ଆସୁଛି ଗଣେଶ ପୂଜା। ବହୁତ ଭଲ ପ୍ରୋଗ୍ରାମ୍ ଅଛି। ତ ଭାଇ, ଗଣେଶ ପୂଜା ସିଜିନ୍କି କ'ଣ ସେଟଅପ୍ ଆଗରୁ ଚେଞ୍ଜ ହେବାର କ'ଣ ପ୍ଲାନିଂ ଅଛି? ନାଇଁ, ସେଟଅପ୍ ତ ରିସେଣ୍ଟ ଦେଖିଛନ୍ତି ଆପଣଙ୍କର ଥ୍ରୋରେ ପଡ଼ିଥିଲା। ଏବେ ରିସେଣ୍ଟ ଚେଞ୍ଜ ହେଇଛି। ନେକ୍ସଟ ଇୟର କରାହେବ। ଏବେ କିଛି କରାହେବନି। ଯାହା ଏଇ ଚାମ୍ବର ଫାମ୍ବର ଯାହା ଟିକେ ବଗା ହେବ। ତ ଏବେ ଆଉ ସେଟଅପ୍ କିଛି ଚେଞ୍ଜ ହେବାରେ ଆଉ ନାହିଁ? ନା। ତ ଭାଇ, ଆଗକୁ ଗଣେଶ ପୂଜା ସିଜନ୍ ପ୍ରାୟ କମ୍ପିଟିସନ୍ ମାହୋଲରୁ ରହୁଛି, ତ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି? ଦେଖନ୍ତୁ, ଗଣେଶ ପୂଜାକୁ ଆସୋସିଏସନ୍ ନିୟମ ଦେଉଛି ନା ନାହିଁ ଦେଖନ୍ତୁ ଆଗ ଫାଷ୍ଟ। ତ କମ୍ପିଟିସନ୍ କରିବା ପାଇଁ କିଛି ନାହିଁ। ତ ଗଣେଶ ପୂଜାକୁ କମ୍ପିଟିସନ୍ ମାହୋଲରେ ଏବେ ବି ମାନେ ନାହିଁ। ଦେଖା, ଯଦି ଆସୋସିଏସନ୍ ନିୟମ ଦେଲା, ତାହେଲେ କମ୍ପିଟିସନ୍ ଓହ୍ଲେଇବି। ଆଉ ଯଦି ଭାଇ, ଯଦି ଗଣେଶ ପୂଜା ସିଜନ୍ ଯଦି କମ୍ପିଟିସନ୍ ହେଲା, ତ ଭାଇ, ଆପଣ କରିବେ? ହୁଁ, ନିହାତି। ଏଗନେଷ୍ଟ ପାର୍ଟି ଯଦି କରିବ, ମୁଁ କ'ଣ ପାଇଁ ଛାଡ଼ିକି ତାକୁ? ତ ଭାଇ, ଆଗକୁ ନୂଆ ଅପଡ଼େଟ୍ କ'ଣ ଅଛି? ଆକୁ ନାହିଁ, ସେ ଗଣେଶ ପୂଜା ପରେ ପରେ ଅପଡ଼େଟ୍ ଯାହା ଆସିବ। ତ ଭାଇ, ନୂଆ ଲାଇନ୍ରେ ନୂଆ ବେସ୍ କିଛି ଚେଞ୍ଜ ହେବାର? ନାଇଁ, ବେସ୍ ତ ଜାଣିଛନ୍ତି, ବେସ୍ ତ ହେଉଛି। ତ ଦେଖାଯାଉ ଗଣେଶ ପୂଜାକୁ କେମିତି କ'ଣ ପ୍ରୋଗ୍ରାମ୍ ରହୁଛି। ଆକୁ ଗୋଟେ ଚେଞ୍ଜ ଚାଞ୍ଜ କରିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଲା, ହେବନି, କିନ୍ତୁ ଯଦି ବି ହେଲା, ଚେଞ୍ଜ ଚାଞ୍ଜ କରିବା ଆଉ। ତ ଭାଇ, ଆଗକୁ ପାଠ କ'ଣ କିଛି ପ୍ରୋଗ୍ରାମ୍ ଅଛି? ହଁ, ଆଗକୁ ଅଛି ଆମର ଠାକୁରଗଡ଼। ଠାକୁରଗଡ଼? ହଁ। ଯୋଉ ଠାକୁରଗଡ଼ ପ୍ରୋଗ୍ରାମଟା କେବେ କରିବେ? ଆମର ଜୁଲାଇ 8, ଜୁଲାଇ 8 ନା କେତେ ଅଛି। ଜୁଲାଇ 8? ଜୁଲାଇ ଠାକୁରଗଡ଼ ଅଛି। ବାହାଘର? ହଁ, ବାହାଘର। ତ ଭାଇ, ଏଇନା ବାହାଘର ସିଜନ୍ ପାଇଁ ଆପଣ କ'ଣ ଫୋକସ୍ କରିବେ, ପ୍ଲସ୍ ଗଣେଶ ପୂଜା ସିଜନ୍ ପାଇଁ କ'ଣ ଫୋକସ୍ କରିବେ? ଦେଖନ୍ତୁ, ବାହାଘର ସିଜନରେ ମାନେ ଆମର ଯାହା ବି ରହିବ, ଆମର ଯାତ୍ରାକୁ ତାର କିଛି ହାଲକା ସା ଟିକେ ଯାହା ରହିବ। ନହେଲେ ସାଉଣ୍ଡ ଉପରେ ସବୁ ସେମ୍ ରହିବ। ତ ଭାଇ, ଆମେ ଯୋଉ ଦେଖିଥିଲୁ, ଆପଣଙ୍କର ଆଗରୁ ସାନଭି ଅଡ଼ିଓର ଗୋଟେ ସେଟଅପ୍ ଥିଲା। ତ ଏଇ ଯୋଉ ସେଟଅପ୍ ଥିବାର ଖାଲି ଗୋଟେ ମାସ ବା ଦେଢ଼ ମାସ ଭିତରେ ସେଟଅପ୍ ଚେଞ୍ଜ କଲେ। ହୁଁ, ଦେଖନ୍ତୁ, ଫାଷ୍ଟ ଯେଉଁ ସେଟଅପ୍ଟା ଥିଲା, ତ ସେଇଟା ଲାଇଟ୍ ଟିକେ ସ୍ଲୋ ରହୁଥିଲା। ତ ପବ୍ଲିକ୍ କହିଲେ କି ଲାଇଟ୍ ହେଉନି ଟିକେ, ସାଉଣ୍ଡ ସବୁ ସବୁ ଠିକ୍ଠାକ୍ ଅଛି, ଲାଇଟ୍ ଟିକେ। ତ ସମସ୍ତେ ତ କହିଲେ ନିହାତି ଚେଞ୍ଜ କରିବା ନା। ପବ୍ଲିକ୍ ତ ଏଇ ସାଉଣ୍ଡ ତ ପବ୍ଲିକ୍ ଯାହା କହିବେ। ତ ସେଇଟା ପାଇଁ ଲାଇଟ୍ ଟିକେ ଚେଞ୍ଜ ଚାଞ୍ଜ କରିକି, ତାପରେ ଦେଖନ୍ତୁ, ଲାଇଟ୍ ଚେଞ୍ଜ କରିଥାନ୍ତି, ମୁଁ କହିଲି ସେଟଅପ୍ ଚେଞ୍ଜ କରିଦେବା ସବୁଠୁ ବେଷ୍ଟ। ତ ଭାଇ, ଏଇ ଯୋଉ ନୂଆ ସେଟଅପ୍ ହେଇଛି, ତ ଏଇ ସେଟଅପ୍ରେ ଆପଣଙ୍କୁ କେମିତି କ'ଣ ସାଟିସ୍ଫାଏ ଲାଗୁଛି? ହଁ, ନାଇଁ, ଏଇଥିରେ ଦେଖନ୍ତୁ, ଆରଟାରେ ହେଲେ ମାନେ ବେଲ୍ଟ, ସାର୍ଫିର ବେଲ୍ଟ ବେଶୀ ଯାଉଥିଲା। ଇଏ ହେଲେ ବେଲ୍ଟ ଏତେ ଯାହା ଯିବାର ନାହିଁ। ମାନେ ମେଣ୍ଟେନାନ୍ସଟା ସ୍ଲୋ, ମାନେ କମ୍ ରହୁଛି। କମ୍ ରହୁଛି ମେଣ୍ଟେନାନ୍ସ? ମେଣ୍ଟେନାନ୍ସ ବହୁତ କମ୍ ରହୁଛି। ଏଇ ସେଟଅପ୍ ଉପରେ ଆପଣ ସାଟିସ୍ଫାଏ ଅଛନ୍ତି? ହଁ, ଏଇଥିରେ ବହୁତ ସାଟିସ୍ଫାଏଡ଼ ଅଛି। ତ ଭାଇ, ପବ୍ଲିକର ସାଟିସ୍ଫାଏସନ୍ କେମିତି ଅଛି? ସେଇଟା ତ ପବ୍ଲିକ୍ କହିବେ। ପବ୍ଲିକ୍ ତ ଯାହା କହିବେ ନା। ଯାହାହେଲେ ବି ଆପଣ ନାଇଁ, ଜଣେ ଭଲ ଅଛି। ଆପଣଙ୍କ ଟିକେ ରିଭ୍ୟୁ କେମିତି କ'ଣ ଆସୁଛି? ନାଇଁ, ଭଲ ଆସୁଛି। ପବ୍ଲିକ୍ କହୁଛନ୍ତି ନାଇଁ, ଏଇ ସେଟଅପ୍ ଦରକାର। ଯଦି ପବ୍ଲିକ୍, ଗଣେଶ ପୂଜାକୁ ତ କରିବିନି, ଯଦି ଗଣେଶ ପୂଜା ପରେ ପରେ ଯଦି ବି ପବ୍ଲିକ୍ କହିବେ, ସେଟାକୁ ନିହାତି ଚେଞ୍ଜ କରିବି। ଟୋଟାଲ୍ ଗାଡ଼ି ବି ଟାଇମ୍ ପଡ଼ିଲେ ଗାଡ଼ି ବି ଟୋଟାଲ୍ ସେଲ୍ ହେବ। ତାହେଲେ ଗାଡ଼ି ବି total sell? Total complete setup cell ହେବ। ନୂଆ ଯାହା ଯାହା ହେବ, ସବୁ ନୂଆ। ତ ଭାଇ, ଏବେ ବି ଜଣେ ଯଦି ଆପଣଙ୍କୁ ଫୋନ୍ କରିବେ ବା ପାର୍ଟି ବି ଆସିବ ନା, ମୁଁ ଏବେ ଗାଡ଼ି ନେବାକୁ ତ ଚାହିଁବି, ତ ଆପଣ ଗାଡ଼ି ବି ସେଲ୍ କରିବେ? ନାଇଁ, ଦେଖନ୍ତୁ, ଅବିକା ତ ଗଣେଶ ପୂଜା ତ କଲ୍ ରଖିଦେଇଛି। ଗଣେଶ ପୂଜା ସରିଲା ପରେ ଯଦି ପାର୍ଟି ବାଲା ଯଦି ଆସିବେ, ଗଣେଶ ପୂଜା ପରେ ଯଦି ସେଟଅପ୍ ସେଲ୍ କରିବା ପାଇଁ ମୁଁ କହିବି, ଯଦି ସେ ବି ନେବା ପାଇଁ ଇଚ୍ଛୁକ। ତ ଗଣେଶ ପୂଜା ପରେ, ଏବେ ତ ଗଣେଶ ପୂଜା ସବୁ ଧରି ପକେଇଛି ତ ସେଇଟା ନା। ତାହେଲେ ଗଣେଶ ପୂଜା ପରେ ବି ଯଦି ଯଦି ପାର୍ଟିବାଲା ଆସିଲେ ସେଟଅପ୍ ସେଲ୍ କରିବି। ସେଟଅପ୍ ସେଲ୍ ହେଇଯିବ? ସେଲ୍ କରିଦେବି। ତ ଭାଇ, ଆଗକୁ ନୂଆ ସେଟଅପ୍ କ'ଣ ଆସିବ ଯଦି ସେଲ୍ ହେଇଗଲା? ହଁ, ନିହାତି। ଆଗକୁ ତାହେଲେ ନୂଆ ସେଟଅପ୍ ଆସିବ? ନୂଆ ସେଟଅପ୍ ଆସିବ। ଯଦି ସେଲ୍ ହେଇଗଲା, ନିହାତି ଆସିବ। ତ ଭାଇ, ଏବେ ଆମେ ଦେଖୁଛୁ ନା ପବ୍ଲିକଙ୍କର ଡିମାଣ୍ଡ ଯେଉଁ ରହୁଛି ନା, ସାଉଣ୍ଡ ସାଙ୍ଗରେ ଆମକୁ ଗୋଟେ ଡିଜେ ଗାଡ଼ିରେ ଦରକାର। ତ ଭାଇ, ସେଥିପାଇଁ ଆପଣ କ'ଣ ଆଗକୁ ପ୍ଲାନିଂ କରୁଛନ୍ତି? ଆଗକୁ ସେଇଟା ତ କହିଲି ନା, ମାନେ ଯଦି ସେଟଅପ୍ ସେଲ୍ ହେଇଗଲା, ତାହେଲେ ପବ୍ଲିକ୍ ଯେଉଁ ଟାଇପ୍ର ଚାହିଁବେ, ସେଇ ଟାଇପ୍ର ଦେବା ପାଇଁ ଆମେ ରେଡ଼ି। ତାହେଲେ ଗଣେଶ ପୂଜା ସିଜନ୍ କି ଖାଲି ସିଙ୍ଗଲ? ଗଣେଶ ପୂଜା ସିଙ୍ଗଲ ରହିବ। ଦେଖନ୍ତୁ, ସିଙ୍ଗଲ ତ ଆମର ସେତିକିରେ ବି ଆହୁରି ବଳୁଛି, ବୁଝିଲେ କି? ତ ସେଇ ଗୋଟେ ଡିଜେରେ ଆମର ହେଇଯାଉଛି। ଯଦି ବି ପ୍ରୋବ୍ଲେମ୍ ହେଲା, ନୂଆ ଡିଜେ ଗାଡ଼ି ଆସିବ। ତ ଏଇଟା କନଫର୍ମ ହେଇନି? ନା, କନଫର୍ମ ହେଇନି। ଯଦି ଏତିକିରେ ତ ହେଇଯାଉଛି ନା, ତ ଏତିକିରେ ବି ଯଦି ସପ୍ଲାଇ ଯଦି ଠିକ୍ ଠାକ୍ ହେଉଛି, ତ ଆଉ ଗୋଟେ ଗାଡ଼ି ଆଣିବାକୁ କ'ଣଟା ବି ଆବଶ୍ୟକ? ହଁ, ଏଇଟାରେ ହେଇଯାଉଛି ନା। ଯଦି ନହେଲା, ଗାଡ଼ି ଡିଜେ ନୂଆ ଆସିବ। ନୂଆ ଆସିବ? ହଁ। ତ ଭାଇ, ଆଗକୁ ଯେଉଁ ଗଣେଶ ପୂଜା ପ୍ରୋଗ୍ରାମଟା ଅଛି, କେତେ କ'ଣ କମ୍ପିଟିସନ୍ କଲ୍ ଯେଉଁ ରଖିଲେ? ନା, କମ୍ ଦେଖନ୍ତୁ, କମ୍ପିଟିସନ୍ କଲ୍ ଟୋଟାଲ୍ ଧରିନି। ହଁ, କମ୍ପିଟିସନ୍ କଲ୍ ଟୋଟାଲ୍ ଧରିନି। ତ କମ୍ପିଟିସନ୍, ଦେଖନ୍ତୁ, କମ୍ପିଟିସନ୍ କରିବା ପାଇଁ ମୋର ଟୋଟାଲ୍ ଆଦୌ 1% ବି ଇଚ୍ଛା ନାହିଁ। ତ ଆଜିକାଲି ଦେଖୁଛନ୍ତି, ମାନେ କମ୍ପିଟିସନ୍ ମାହୋଲରେ ସମସ୍ତେ ଓହ୍ଲେଇଛନ୍ତି। ତ କମ୍ପିଟିସନ୍ କରିକି କିଛି ଲାଭ ନାହିଁ। ଦେଖନ୍ତୁ, ଯେଉଁ ଏ ଯେଉଁ କେଁ କାଁ କେଁ କାଁ ଶବ୍ଦ ହେଇକି ପବ୍ଲିକ୍ ଆମ ମାନେ ଯେଉଁ ଷ୍ଟାର୍ ନେଉଛନ୍ତି, ସେମାନଙ୍କୁ ପସନ୍ଦ। ତ ପାଞ୍ଚ ଜଣ ଠିଆ ହେଲା ମାନେ ସେ ଯେଉଁ କେଁ କାଁ ସବୁ ସବୁବେଳେ, ମାନେ ତାପରେ ଆସୋସିଏସନ୍ ନିୟମ ଦେଉନି। ତ ଆସୋସିଏସନ୍ ନିୟମ ଭାଙ୍ଗିକି ଆମେ ଏଇଟା କରୁଛୁ ନା। ତ ସେଇଟା ମାନେ କାଲି ସକାଳେ କିଛି ପ୍ରୋବ୍ଲେମ୍ ନ ହୁଏ, ଏଇଟା ଲୋକମାନେ ତ ସବୁ ମାନେ ଭଲ ମାନେ ଖରାପ ଟାଇପ୍ର ମେସେଜ୍ ଦେଉଛନ୍ତି, ଇଏ ଏମିତି, ସିଏ ଏମିତି। ଭାଇ, ସମସ୍ତଙ୍କ ଜାଗାରେ ସମସ୍ତେ ସମାନ। ଆଉ ଭାଇ, ମୁଁ ଏବେ ଦେଖିଲି, ମାନେ କମ୍ପିଟିସନ୍ ଯେଉଁ ଦିନରୁ ଆମର ଅନୁଗୁଳରେ ମାନେ ଆଗରୁ ତ ବନ୍ଦ ଯେଉଁ ଥିଲା, ଯେଉଁ ଷ୍ଟାର୍ଟ ହେଲାଣି, ପୁଣି ମାନେ କଣ୍ଟ୍ରୋଭର୍ସି ବି ଷ୍ଟାର୍ଟ ହେଇଗଲାଣି ମାନେ। ଦେଖ, ନାଇଁ ନାଇଁ, ଦେଖନ୍ତୁ, ସମସ୍ତେ ଭାଇ ମୋ ପାଇଁ ସମାନ। ସମସ୍ତଙ୍କ ସହିତ ମୋର ବି ଖୁସି ମଜା ସବୁ ଦରକାର। ତ କଣ୍ଟ୍ରୋଭର୍ସି ନେଇକି ମୁଁ କାହା ସହିତ ପଶିବା ପାଇଁ ଚାହୁଁନି କି କଣ୍ଟ୍ରୋଭର୍ସି କାହା କରିବା ପାଇଁ ଚାହୁଁନି। ଯିଏ ଯଦି କରିବା ପାଇଁ ଚାହୁଁଛି, ସେ କରିଥାଉ, ତାକୁ ତା ବାଟରେ କରିବାକୁ ଦିଅ। ଦେଖନ୍ତୁ, ହାତୀ ଯାଉଛି ତ କୁକୁର ବହୁତ ଅଛନ୍ତି, ଭୁକିବେ, ହାତୀର କିଛି କରିପାରିବେନି ନା। ତ ମୁଁ ବି ସେମିତି, ଯିଏ ଭାଇ ଯିଏ ଯାହା କହୁଛି କହିଥାଉ, ମୁଁ ମୋ ବାଟରେ ଠିକ୍ ଅଛି, ମୁଁ ଠିକ୍ ଥିବା ଦରକାର। ତ ଭାଇ, ଏଇଥରକ ବି ଯଦି ଆପଣ ବି ଯଦି କମ୍ପିଟିସନ୍ ପ୍ରୋଗ୍ରାମ୍ ବି ଯଦି ରଖିଲେ, ତ କେତେ କ'ଣ ପ୍ରେସର୍ ମିଳିବ, କେତେ କ'ଣ ୟୁନିଟ୍ରେ ଆସିଲା? ଦେଖାଯାଉ। କମ୍ପିଟିସନ୍ ମାନେ ସେଟଅପ୍ ତ ଧରିନି। ଯଦି ବି କମ୍ପିଟିସନ୍ ମାହୋଲକୁ ଓହ୍ଲେଇଲି, ପବ୍ଲିକ୍ ମାନେ ଯେମିତି ଏଗନେଷ୍ଟ ପାର୍ଟିକି ଯେମିତି ଟକ୍କର ଦେଲା ଭଳିଆ, ସେଇ ଟାଇପ୍ର ପୁଣି କରିବାକୁ ପଡ଼ିବ ନା। ତାପରେ ସମସ୍ତେ ତ ଆଜି କେଉଁ ସାଉଣ୍ଡ ବାଲା ପାଖରେ ପ୍ରେସର୍ ନାହିଁ ବୋଲି କହିବାନି। ସମସ୍ତେ ତ ନିହାତି ରଖିଛନ୍ତି। ତ ସମସ୍ତଙ୍କୁ ଟକ୍କର ଦେଲା ଭଳିଆ ପୁଣି କରିବାକୁ ପଡ଼ିବ। ତ ଭାଇ, ଆଗକୁ ଗଣେଶ ପୂଜା ପ୍ରୋଗ୍ରାମ୍ ପାଇଁ କେତେ କ'ଣ କଲ୍ ଆସିଲା? କଲ୍ ତ ହେଇଗଲାଣି, କଲ୍ ହେଇଗଲାଣି, ଆଉ ଡେଟ୍ ବି ଫାଙ୍କା ଅଛି। ତ ଦେଖାଯାଉ, ଅଛି ବି ଡେଟ୍ ତ ଅଛି, ଟାଇମ୍ ବି ଅଛି। ଟାଇମ୍ ବି ଅଛି? ହଁ, ଟାଇମ୍ ଅଛି। ଦେଖାଯାଉ, ଅଳ୍ପ ବହୁତ ବି ହେଇଯାଇଛି। ତ ଆକୁ ବି ଆହୁରି ପବ୍ଲିକ୍ ଯଦି ଚାହିଁବେ ବି, ଆମର ସ୍କ୍ରିନ୍ରେ ଆପଣ ନମ୍ବର ଦେଇଦେବେ, ତ ଫୋନ୍ କରିବେ। ତ ଭାଇ, ଗଣେଶ ପୂଜା ପ୍ରୋଗ୍ରାମ୍ ପାଇଁ ଆମର ଲୋକାଲ୍ ପ୍ରାଇସ୍ଟା କେତେ କ'ଣ? ଦେଖନ୍ତୁ, ଲୋକାଲ୍ ପ୍ରାଇସ୍ରେ ସେମିତି କିଛି ନାହିଁ। ମେନ୍ କଥା ଦେଖନ୍ତୁ, କଷ୍ଟମର୍ ଆସୁଛନ୍ତି, ତାଙ୍କ ବ୍ୟବହାର ଫାଷ୍ଟ ଦେଖାଯାଉଛି। ତ ଯେଉଁ ଗୋଟେ ଜଣେ ଆସିଲେ, ସେ ମୋ ସହିତ କେମିତି କ'ଣ ମିଶିବେ, କେମିତି କ'ଣ କଥାବାର୍ତ୍ତା, ଏଇଟା ଦେଖିକି। ପଇସାରେ କିଛି ନାହିଁ। କେଉଁଠି 5 ଟଙ୍କା ଯିବ, କେଉଁଠି 5 ଟଙ୍କା ଆସିବ। ତ ସମସ୍ତଙ୍କୁ ନେଇକି ତ ଏଇଭଳିଆ ନା। ତ ଭାଇ, ଆପଣଙ୍କ ସାଙ୍ଗରେ କଥା ବି ହେଇକିନା ତ ଭାଇ ବହୁତ ହିଁ ଭଲରେ ଲାଗିଲା। ଯାହା ହଉ ଭାଇ, ଆପଣ ଯେଉଁ ଟାଇମ୍ ଦେଇଥିବାରୁ ତ ଭାଇ thank you. ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତ ହାଇପ୍ ବି କରିବେ। ତ